ସକାଳୁ ସକାଳୁ ଚାଲିଛି କାମ। ଆଖୁ ଧୁଆ ଆଗ, ଭାତ ବସେଇଛି ଘରେ, ଝିଅ ମୋର ଚୁଲି ଜାଳି ଦେଉଛି, ମୋ ବାବୁ ପଣା ବସଉଛନ୍ତି। ଆଜି ସୋମବାର ତ ଆଖୁ ବସା ଯିବ ମନ୍ଦିର ନେବା ପାଇଁ। ଝିଅ ଥିଲା କାଲି, ଯେହେତୁ ସୋମବାର ଥିଲା ଆମର ଲାଷ୍ଟ ସୋମବାର ଆଜି, କାଲି ରବିବାର ଥିଲା। କାଲି ରାତି 8ଟାରୁ ରାତି 12ଟା ଗହଳି ଥିଲା। ଯେତେକ ଆଖୁ ଥିଲା ମୋର ସବୁ କାଲି ରାତି 12ଟା ହେଲାଣି। ଆଜି ତ ସକାଳୁ ଆଉ ଆଖୁ ଧୁଆ ହେଇନଥିଲା, ଆଖୁ ଧୁଆ ଚାଲିଛି। ବାବୁ ପଣା ବସଉଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି, ଲାଇକ୍ କରି ଆଉ କମେଣ୍ଟ